ଘଟଣା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ନିଜକୁ ଆଇଟମ୍ ଗର୍ଲ, ନ୍ୟୁଡ୍ ମଡେଲ, ବାର୍ ଡ୍ୟାନ୍ସର, ଭୋଜପୁରୀ ଅଭିନେତ୍ରୀ, ଓଡ଼ିଆ ଆଲବମ୍ କୁଇନ୍, ସିରିଏଲ୍ ଓ ସିନେମାର ଆଇଟମ୍ ବେବି ବୋଲି ଦାବି କରୁଥିବା ରାନୀ ପଣ୍ଡା ଓରଫ ପୁଷ୍ପଲତା ପଣ୍ଡା ଗତଥର ଖଣ୍ଡଗିରି ଯାତ୍ରାରେ ବ୍ଲାଉଜ୍ ଖୋଲି ଥିଲେ ବେଶ ଚର୍ଚ୍ଚାରେ। ତାଙ୍କର ସେହି ଭିଡ଼ିଓ ଏତେ ମାତ୍ରାରେ ଭାଇରାଲ ହୋଇଥିଲା ଯେ ରାତାରାତି ମୋବାଇଲରୁ ମୋବାଇଲ ଘୁରି ଫୁଲୁଥିଲା। ଖଣ୍ଡଗିରି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ କରି ରାତାରାତି ଷ୍ଟାର ବନିଯାଇଥିଲେ ଜଲିଉଡ୍ କୁଇନ୍ ରାନୀ ପଣ୍ଡା। ଗତବର୍ଷ ଖଣ୍ଡଗିରି ଯାତ୍ରାର ରଙ୍ଗାରଙ୍ଗ ମହଲରେ ଅଶ୍ଳୀଳ ନୃତ୍ୟ କରି ଦର୍ଶକମାନଙ୍କୁ ମତୱାଲା କରିଥିଲେ ରାନୀ। ତେବେ ଏଥର କିନ୍ତୁ ଆଉ ଖଣ୍ଡଗିରି ଯାତ୍ରାରେ ଦେଖିବାକୁ ମିଳିନଥିଲା ରାନୀଙ୍କ ଜଲବା। ତେବେ ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିଆଯାଇଥିଲା କଡ଼ା ନିଷ୍ପତ୍ତି, ଆଉ ଏହି ନିଷ୍ପତ୍ତିରେ ରାଜି ହୋଇଥିଲେ ଯାତ୍ରା ପାର୍ଟି ମାଲିକ। ତେବେ ଏମିତି ସବୁ ପରେ ମଧ୍ୟ ଖଣ୍ଡଗିରି ଯାତ୍ରା ପଣ୍ଡାଲରେ ଦେଖିବାକୁ ମିଳିଥିଲା ଅଶ୍ଳୀଳ ନୃତ୍ୟ। ନୃତ୍ୟ ପରିବେଷଣ କରିଥିଲେ ଡୁପ୍ଲିକେଟ୍ ରାନୀ। ତେବେ ନଜର ପକାନ୍ତୁ ଡୁପ୍ଲିକେଟ୍ ରାନୀଙ୍କର କିଛି ଭିଡ଼ିଓ ଉପରେ। ଦ୍ୱିତୀୟ ରାନୀ ପଣ୍ଡା ଖଣ୍ଡଗିରିରେ ଦେଖାଇଲେ ଅଶ୍ଳୀଳ ନୃତ୍ୟ। ଖଣ୍ଡଗିରି ଅଶ୍ଳୀଳତା ଚରମସୀମା ଟପିଲା ଖଣ୍ଡଗିରି ଯାତ୍ରାର ଦୃଶ୍ୟ। ତେବେ ଏତେ ସବୁ ବାରଣ ସତ୍ତ୍ୱେ ମଧ୍ୟ ଖଣ୍ଡଗିରିରେ କିପରି ପ୍ରଦର୍ଶିତ ହେଲା ଅଶ୍ଳୀଳ ନୃତ୍ୟ, ସେ ନେଇ ଉଠିଛି ନାନା ପ୍ରଶ୍ନ। ସେପଟେ ଏନେଇ ପାର୍ଟି ଖୋଲିଛନ୍ତି ରାନୀ ପଣ୍ଡା। ସେ ଏନେଇ ଡାଇରେକ୍ଟ ମହାରଥୀଙ୍କୁ କାଉଣ୍ଟର କରିଛନ୍ତି। ସେ କହିଛନ୍ତି ତାଙ୍କୁ ଖଣ୍ଡଗିରି ଯାତ୍ରାରୁ ବ୍ୟାନ୍ କରିବା ପରେ ମଧ୍ୟ କିପରି ଏହି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେଲା ସେ ନେଇ ପ୍ରଶ୍ନ ଉଠାଇଛନ୍ତି ରାନୀ। ତାଙ୍କ କହିବା ଅନୁଯାୟୀ ନ୍ୟାୟ ସମସ୍ତଙ୍କ ପାଇଁ ସମାନ ରହିବା ଦରକାର। ମୁଁ ପ୍ରଥମେ ଗୋଟେ ଢେଗରୁ ଷ୍ଟାର୍ଟ କରିବି, ଆଉ ଏ ଢଗଟି ମୁଁ ଆଗରୁ ବି ସବୁ ମିଡ଼ିଆ ମାଧ୍ୟମରେ କହିଥିଲି, ଶହେ ଘୋଡ଼ାକୁ ଶହେ ହାତୀ, ଏକା ଲଢ଼ିବ ମହାରଥୀ। ନମସ୍କାର ଶ୍ରୀଯୁକ୍ତ ପୂର୍ବତନ ମନ୍ତ୍ରୀ ବିଧାୟକ ପ୍ରଦୀପ ମହାରଥୀ ସାର୍, ଆପଣଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣଙ୍କୁ ମୁଁ ବହୁତ ସମ୍ମାନ କରେ, କିନ୍ତୁ ଆପଣ ସମ୍ମାନଟା ମୋର ରଖିଲେ ନାହିଁ। ଖଣ୍ଡଗିରିକୁ ରାନୀ ପଣ୍ଡାକୁ ମନା, ଅଶ୍ଳୀଳତାକୁ ବ୍ୟାନ୍ କରାଯାଉ, ଇଙ୍ଗିତ କରାଯାଏ ମୋତେ ଆଉ ଯାତ୍ରା ସଚିତାନନ୍ଦଙ୍କୁ ବ୍ୟାନ୍ କଲେ। ବ୍ୟୁରୋ ରିପୋର୍ଟ, କୋଣାର୍କ ଟିଭି।